ଏହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ଲାମ୍ବିରି ଗାଁର ଦୃଶ୍ୟ। ଏ ଚିତ୍ର ବୟାନ କରୁଛି ସରକାରୀ ଯୋଜନାର ବାସ୍ତବତାକୁ, ଆଉ ଉପହାସ କରୁଛି ଆମ ଗାଁ ଆମ ବିକାଶ ନାରା ଦେଉଥିବା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ। ଗାଁରେ ଯୋଗାଯୋଗ ପାଇଁ ନା ଅଛି ରାସ୍ତା, ନା ରହିଛି ପାନୀୟ ଜଳର ସୁବିଧା, ଯାହାର ବାସ୍ତବ ଚିତ୍ର ପରଖିବାକୁ ଉପାନ୍ତ ଗ୍ରାମକୁ ପହଞ୍ଚିଲା ଆମ ଅର୍ଗସ ଟିମ୍। ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ଏହି ଗାଁର ଲୋକମାନେ ଏହି ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ରହିଆସୁଛନ୍ତି, କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଲାମ୍ବିରେ ଯିବା ଆସିବା ପାଇଁ ରାସ୍ତା ଗୋଟେ ଅସୁବିଧା ହେଉଛି, କାରଣ ଡେଲିଭରି କି ପେସେଣ୍ଟ ଫେସେଣ୍ଟ କ'ଣ ନେଲାବେଳକୁ ଗାଡ଼ି ପାଡ଼ି ଗାଁରେ ଆସୁନି, ଆମ୍ବୁଲାନ୍ସ ଗାଡ଼ି ଆସିଲେ ବାରିମପଦର ରହୁଛି, ସେଇଥିରୁ ପେସେଣ୍ଟ ବହିକି ନେବାକୁ ପଡ଼ୁଛି ବାରିମପଦରରେ। ଗୋଟେ ବେଳେ ଅଛି ସେ ବରିଂରେ ସକାଳୁ ଦେଖିଲା ବେଳକୁ ଲୋକମାନେ ଜିକା ଟଣା ହେଇ ପାଣି ଇଏ ହେଉଛି, ଖାଲି ଇଲେକ୍ସନ୍ ପାଇଁ ଆସୁଛନ୍ତି, ଆମର ନାଇଁ ଏଟା ଦେବୁ ସେଟା ଦେବୁ କହିକି ଆମ ଭୋଟ୍ଟା ନେଇଯାଉଛନ୍ତି, ତାପରେ ଭୋଟ୍ ସାରିଲା ପରେ ଆଉ କିଏ ପଛରେବାର ନାହାନ୍ତି। ଗ୍ରାମବାସୀ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟ ଭଳି ସବୁ ଜରୁରୀ ଆବଶ୍ୟକତା ଠାରୁ ଅନେକ ଦୂରରେ ରହିଛନ୍ତି। ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଏଠାରେ ସାତ ସପନ। ଗ୍ରାମରେ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଥିବା ବେଳେ ଆବଶ୍ୟକ ଜନସଂଖ୍ୟା ତୁଳନାରେ କମ୍, ଫଳରେ ଲୋକେ ବାଧ୍ୟ ହୋଇ ଝରଣାର ଦୂଷିତ ଜଳ ବ୍ୟବହାର କରୁଛନ୍ତି। ସେପରି ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲେ ବି ଦୀର୍ଘ ଦିନରୁ ଗ୍ରାମବାସୀ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ରହିଛନ୍ତି। ଏନେଇ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି ଆଜି ପର୍ଯ୍ୟନ୍ତ ଏମାନଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। କରେଣ୍ଟ ବି ନାହିଁ, ସବୁ ନାନି ଅଟେଇଛି ଆଜ୍ଞା, ନଦୀରେ ପାଣି ଖାଉଛୁ ଆଜ୍ଞା, ସେ ବୋରି ପାଣି ଗୋଟେ ହେଇନାହିଁ, ଗୋଟେ ଏକା ହେଇଛି, ଏମିତି ଏମିତି ସେମିତି ଆଜ୍ଞା ସବୁ ଅସୁବିଧା ହେଇଯାଇଛି, ଆମେ କହିଲେ ବି ଆଜ୍ଞା କେବେ ଶୁଣିନାହାନ୍ତି। ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରି ବ୍ୟୟବରାଦ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ହେଉନି କାର୍ଯ୍ୟକାରୀ। ପ୍ରଶାସନ ଏବଂ ସରକାରଙ୍କ ଏହି ଦୁର୍ଗମ ଅଞ୍ଚଳ ପ୍ରତି କେବେ ପଡ଼ିବ ନଜର, ତାହା ଦେଖିବାକୁ ବାକି ରହିଲା। ଆଜି ବି ମୌଳିକ ସମସ୍ୟାରୁ ବଞ୍ଚିତ ଦୁର୍ଗମ ଗାଁ ଲାମ୍ବ୍ରି, ବର୍ଷ ବର୍ଷ ଧରି ରାସ୍ତା, ବିଦ୍ୟୁତ୍ ଏବଂ ପାନୀୟ ଜଳ ପାଇଁ ଦାବି କଲେ ବି ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ସରକାର। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏସବୁ ଦୁର୍ଗମ ଗାଁ ମୌଳିକ ସମସ୍ୟାରୁ ବଞ୍ଚିତ ହେବା ପଛରେ ଦାୟୀ କିଏ, ପ୍ରଶାସନ ନା ଖୁଦ୍ ସରକାର? କାଶୀପୁରରୁ ରାଜେଶ କୁମାର ପାତ୍ର, ଅର୍ଗସ ନ୍ୟୁଜ୍।